ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କ ଉପରେ ମରଣାନ୍ତକ ଆକ୍ରମଣର ଚାରି ଦୃଶ୍ୟ। ଲୁହା ରଡ୍ ଓ ଠେଙ୍ଗାରେ ଆକ୍ରମଣ, ଗାଡ଼ି ଭଙ୍ଗାରୁଜା। ବବି ଭାଇ ଜିନ୍ଦାବାଦ କହି ଆକ୍ରମଣ। ବବି ଦାସ ପଠେଇଛି ଏଇଟା ବାଡ଼େଇକି ହିମାଂଶୁଙ୍କ ସହ ଧର୍ମଶାଳା ବିଧାୟକ ବାଡ଼େଇକି ଏଠୁ ବିଦା କରିଦେବ ଫୋପାଡ଼ି ଦିଅ। ବିଧାୟକଙ୍କୁ ଆକ୍ରମଣ ପଛରେ ବବି ଓ ତାଙ୍କ ଭାଇଙ୍କ ହାତ ଥିବା ସଙ୍ଗୀନ ଅଭିଯୋଗ। ସାମ୍ନାକୁ ଆସିଲା ବବିଙ୍କ ସହିତ ଆକ୍ରମଣକାରୀଙ୍କ ଫଟୋ। ଏହି ଫଟୋ ହିଁ ବୟାନ କରୁଛି ଆକ୍ରମଣକାରୀ ବିଜୁ ଜନତା ଦଳର। ସମ୍ବିଧାନରେ ଅହିଂସା, ନବୀନଙ୍କ ଆହ୍ୱାନର ମୁଖ୍ୟ ସୂତ୍ରଧର ଥିଲେ ସାଂଗଠନିକ ସମ୍ପାଦକ ବବି ଦାସ। ଏବେ ନବୀନ ପ୍ରତିକ୍ରିୟା ରଖିବେ ନା ନାହିଁ? ବିରୋଧୀ ଦଳ ନେତା ହୋଇ କାହିଁକି ପ୍ରତିକ୍ରିୟା ଦେଉନାହାନ୍ତି ନବୀନ? ଯେତେବେଳେ ସିଏ ଗୋଟେ ଅଫିସିଆଲି କାମରେ ଯାଉଥିଲେ, ଠିକ ଯେଉଁ ବୁଢ଼ା ପୋଲ ରହିଛି ସେଇଠି ତାଙ୍କୁ ଆକ୍ରମଣ କରାଯାଇଥିଲା। ଧର୍ମଶାଳା ବିଧାୟକ ଗାଡ଼ି ଯାହା ଉପରକୁ ଆକ୍ରମଣ ହେଇଛି, ଆପଣଙ୍କୁ ସିଧାସଳଖ ଭିଜୁଆଲ ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛୁ କେଉଁ ପ୍ରକାର ଭାବରେ ମରଣାନ୍ତକ ଆକ୍ରମଣ କରାଯାଇଛି। ଗତକାଲି ସନ୍ଧ୍ୟାରେ ଯାଜପୁର ସଦର ଥାନା ବୁଢ଼ା ପୋଲ ନିକଟରେ ଯାଉଥିବା ବେଳେ ବିଧାୟକ ହିମାଂଶୁ ସାହୁଙ୍କ ଗାଡ଼ି ଅଟକାଇ କିଛି ଯୁବକ ଅତର୍କିତ ଭାବେ ଆକ୍ରମଣ କରିଥିଲେ ବିଧାୟକଙ୍କ ଗାଡ଼ି ଭଙ୍ଗାରୁଜା। ବିଧାୟକ ହିମାଂଶୁ ସାହୁ କହିଛନ୍ତି ସେ DDMଙ୍କ ଅଫିସକୁ ମିଟିଂ ପାଇଁ ଯାଉଥିଲେ, କିଛି ଲୋକ ରାସ୍ତାରୋକ କରିଥିଲେ, ରାସ୍ତା ବନ୍ଦ ଥିବାରୁ ସେଠାରେ ତାଙ୍କ ଗାଡ଼ି ଅଟକିଥିଲା, କିଛି ଲୋକ ତାଙ୍କ ଆଡ଼କୁ ମାଡ଼ି ଆସିଥିଲେ, ବିଧାୟକଙ୍କ ଗାଡ଼ିକୁ ରଡ୍ ଓ ଠେଙ୍ଗାରେ ପିଟିଥିଲେ, ବିଧାୟକଙ୍କୁ ପିଟି ସେ ପିନ୍ଧିଥିବା ଚେନ୍ ଛିଡ଼ାଇ ନେଇଥିଲେ। ଦୁର୍ବୃତ୍ତମାନେ ବବି ଭାଇ ଜିନ୍ଦାବାଦ କହି ଆକ୍ରମଣ କରିଥିବା କହିଛନ୍ତି ଧର୍ମଶାଳା ବିଧାୟକ। ବିଜୁ ଜନତା ଦଳ ଲୋକମାନେ କ'ଣ ରୋଡ୍ ଷ୍ଟ୍ରାଇକ୍ କରିଛନ୍ତି, ରୋଡ୍ ଜଳେଇକି ବନ୍ଦ କରିଥିଲେ। ମୁଁ ରୋଡ୍ ଉପରେ ଛିଡ଼ା ହେଇଛି, ହଠାତ୍ ମୋତେ 10-15 ଜଣ ଆସିଲେ, ରୋଡ୍ରେ ପିଟିକି କାଚା ପଚା ଭାଙ୍ଗିଲେ, କ୍ଲାସ୍ ଖୋଲିଲେ, ମୁଁ ଚାଲି କ'ଣ ହେଇଛି, ମୋତେ ଧକ୍କା ଫକା ମାରିଲେ, ମୋତେ ରୋଡ୍ ବି ଏଥିରେ ଗାଡ଼ି ପଛରେ ବାଡ଼ାବାଡ଼ି କରି ଭାଙ୍ଗିଦେଲେ ଗାଡ଼ିକି। ମୋତେ କହିଲେ ବବି ଦାସ ପଠେଇଛି ଏଇଟା ବାଡ଼େଇକି ହିମାଂଶୁଙ୍କ ସହ ଧର୍ମଶାଳା ବିଧାୟକ ବାଡ଼େଇକି ଏଠୁ ବିଦା କରିଦେବ ଫୋପାଡ଼ି ଦିଅ। ମୋର ଚେନ୍ ଥିଲା, ଚେନ୍ ଛିଣ୍ଡେଇ ନେଇ ଫୋପାଡ଼ିକି ମୋତେ ବାଡ଼ାବାଡ଼ି ଧକ୍କା ଦେଇ କରି କହିଲେ ବବି ଦାସ ପଠେଇଛି, ତୋତେ ମାରିକି ବିଦା କର, ଯାଜପୁର ଟାଉନ୍ କ'ଣ ପାଇଁ ଆସୁଛ, ଏଠି ଆସିବୁନୁ। ଏହି ଆକ୍ରମଣ ପାଇଁ ସିଧାସଳଖ ବିଜେଡ଼ି ନେତା ତଥା ଯାଜପୁରର ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ ଓ ତାଙ୍କ ଭାଇ ଲଲଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ହିମାଂଶୁ। ତେଣୁ ମୁଁ ସିଧା ସିଧା କହୁଛି, ଏଥିରେ ଆଜ୍ଞା ରୋକଠୋକ ଲଗାଉନି, ସେ ସିଧା ସିଧା ମୁଁ ଏଠି ତାଙ୍କୁ ଷ୍ଟ୍ରାଇକ୍ କରିବାକୁ ନିଆଁ ଜଳିବାକୁ ରୋଡ଼ ଉପରେ ପରମିଶନ ଦେଇଥିଲା କି ପୋଲିସ ପ୍ରଶାସନ ଏଠି କରୁଥିଲା କ'ଣ, ଏବଂ ଏମିତି ବିଜୁ ଜନତା ଦଳ ଆକ୍ରୋଶ ଭାବ କ'ଣ ପାଇଁ, ଏବଂ ବବି ବାବୁଙ୍କର ଏତେ ଆକ୍ରୋଶ ଭାବ କ'ଣ ପାଇଁ, ଲୋକ ମାରିଦେବା ପାଇଁ କ'ଣ ପାଇଁ ଆଗେଇ ଅଛନ୍ତି, ଆମେ ଲୋକ ପାଇଁ କାର୍ଯ୍ୟ କରିଅଛୁ, ଲୋକ ମତ ଦେଇଛନ୍ତି, ଆଜ୍ଞା ଏତେ ଆକ୍ରୋଶ କ'ଣ ପାଇଁ ବୁଝିହେଉନି। ବବିଙ୍କ ଭାଇ ଲଲ କହିଛନ୍ତି ଆମେ ଗଣତନ୍ତ୍ର ଉପରେ ବିଶ୍ୱାସ କରୁ। ବବି କହିଛନ୍ତି ଗଣତନ୍ତ୍ର ଉପରେ ବିଜୁ ଜନତା ଦଳ ବିଶ୍ୱାସ କରେ ନାହିଁ, ମୋ ପରିବାର ବିଶ୍ୱାସ କରେ ନାହିଁ। ବବି କେଉଁ କେଉଁ କହିଦେଲେ କି ସତ? ମାନ୍ୟବର ବିଧାୟକ କହୁଛନ୍ତି ଯେ ଆମର ତା ଦେହରେ କିଛି ଅଛି ଫୁଲ ଫଟକା, ଆମେ ଗଣତନ୍ତ୍ରକୁ ବିଶ୍ୱାସ କରିବୁ ଏବଂ ମୁଁ ତ ସରେଣ୍ଡର କରିଛି, ପୋଲିସ ତଦନ୍ତ କରୁ, ଯଦି ଆମର ତା ଦେହରେ ଦୋଷ ଅଛି ଆମକୁ ଆରେଷ୍ଟ କରୁ। ପ୍ରଥମ ଲୋକ ମୁଁ ଥାନାରେ ବସିଛି, ଆରେଷ୍ଟ କରିକି ଆମକୁ ଫଲୋଅପ୍ କରିବି, ଯଦି ତା ଦେହରେ ସତ୍ୟାସତ୍ୟ ଅଛି ପୋଲିସ ଆମକୁ ସରେଣ୍ଡର, ମୁଁ ବସିଛି ଥାନାରେ। ମୁଁ ଯେତେବେଳେ ଶୁଣିଲି, ମୁଁ ତା'ର ଖବର ନେଲି ଏବଂ ମୁଁ ନିଜେ ଏସ୍ପିକି ଫୋନ୍ କରିଥିଲି, DSP ଫୋନ୍ କରିଥିଲି ଯେ ଯେଉଁମାନେ ଦୋଷୀ ସମସ୍ତଙ୍କୁ ଆରେଷ୍ଟ କରାଯାଉ, ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ସବୁଠୁ ବଡ଼ ମୁଁ କଥା କହିବି, ଗଣତନ୍ତ୍ରରେ ବିଜୁ ଜନତା ଦଳ କେବେ ବିଶ୍ୱାସ କରେ ନାହିଁ, ଆଉ ବିଶେଷ କରି ମୋ ପରିବାର କେବେ ବି ଏଟାକୁ ବିଶ୍ୱାସ କରେ ନାହିଁ। ପ୍ରଶାସନ ଯାହା ସହଯୋଗ ଚାହିଁବେ ଆମେ କରିବୁ। ଜଣେ ବିଧାୟକଙ୍କ ଉପରେ ଏଭଳି ଆକ୍ରମଣ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ହିଂସାକୁ ଓହ୍ଲେଇବା ଏଇଟା ଦେଖିବେ ଆପଣ ପଶ୍ଚିମବଙ୍ଗଳାରେ ହୁଏ, ଗୋଟେ ସମୟରେ ବିହାରରେ ମଧ୍ୟ ବ୍ୟାପକ ଭାବରେ ହେଉଥିଲା। ଓଡ଼ିଶା କିନ୍ତୁ ଭାରତବର୍ଷର ସବୁଠାରୁ ଶାନ୍ତିପ୍ରିୟ ପ୍ରଦେଶ ଯେଉଁଥିରେ ହିଂସାର ସ୍ଥାନ ନାହିଁ। ତ ଇଏ କ୍ରମରେ ମୋତେ ଲାଗୁଛି ଯେ ଏଭଳି ଘଟଣାକୁ ରୋକିବା ପାଇଁ ସାମଗ୍ରିକ ଭାବରେ ସମାଜ ପ୍ରୟାସ କରିବା କଥା। ଲୋକ ପ୍ରତିନିଧିଙ୍କୁ ବିଶେଷ କରି ଜଣେ ବିଧାୟକଙ୍କୁ ଆକ୍ରମଣ କରାଗଲା, ଏହାକୁ ଯେତେ ନିନ୍ଦା କଲେ ମଧ୍ୟ କମ୍ ହେବ। ସେଠି ଶୁଣାହେଉଛି ଯେ କିଛି ଲୋକ ରାସ୍ତାରୋକ କରୁଥିଲେ, ଯାହା ସମ୍ପର୍କରେ ପୋଲିସ ପ୍ରଶାସନ ପାଖରେ କୌଣସି ଖବର ନଥିଲା, ଏବଂ ବେଆଇନ ଭାବରେ ରାସ୍ତାରୋକ କରୁଥିଲେ, ଏବଂ ସେ ବାଟରେ ବିଧାୟକ ଗଲାବେଳେ ତାଙ୍କ ଉପରେ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତମାନେ, ତାଙ୍କର ଗାଡ଼ିକୁ ଭାଙ୍ଗିଛନ୍ତି, ତାଙ୍କୁ ମ୍ୟାନ୍ ହ୍ୟାଣ୍ଡଲିଂ କରାହେଇଛି, ଧକ୍କା ପକା ମରାହେଇଛି। ଏହା ସଭ୍ୟ ସମାଜରେ କଦାପି ଏଭଳି ହିଂସା ଗ୍ରହଣୀୟ ନୁହେଁ।
ଏହି ଆକ୍ରମଣ ଘଟଣାରେ ପୋଲିସ ବର୍ତ୍ତମାନ ସୁଦ୍ଧା 10 ଜଣଙ୍କୁ ଗିରଫ କରିଛି। ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ବବିଙ୍କ ଭାଇ ଭବପ୍ରସାଦ ଦାସଙ୍କୁ ଗିରଫ କରିନାହିଁ। ପୋଲିସ ଡିଜି କହିଛନ୍ତି ଆଇନ ଅନୁସାରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଯେଉଁ ସମୟରେ ଘଟଣା ଆମର ନୋଟିସ୍କୁ ଆସିଲା, ଜିଲ୍ଲା ପ୍ରଶାସନର ନୋଟିସ୍କୁ ଆସିଲା, ସାଙ୍ଗେ ସାଙ୍ଗେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଓ ତାପରେ ଆଇନ ଶୃଙ୍ଖଳା ବଜାୟ ରଖିବା ପାଇଁ ଯେ କିଛି କରିବାର ଥିଲା ସବୁ ପଦକ୍ଷେପ ନିଆଯାଇଛି। ଏବେ ବି ସେ ଜାଗା ଉପରେ ଆମର ତୀକ୍ଷ୍ଣ ଦୃଷ୍ଟି ରହିଛି। ଆଇନ ଅନୁଯାୟୀ ଯେ କିଛି କରିବା କଥା କରାଯିବ। ଦିସ୍ ଆର୍ ଅଲ୍ ସବଜେକ୍ଟ ଟୁ ଇନଭେଷ୍ଟିଗେସନ୍। ଇନଭେଷ୍ଟିଗେସନ୍ ଯେ କିଛି ଆସିବ, ଯେ କିଛି କରିବା କଥା କରାଯିବ। ଗତକାଲି 6 ଜଣଙ୍କୁ ପୋଲିସ ହେଫାଜତକୁ ନେଇଥିବା ବେଳେ ଆଜି ଆଉ 4 ଜଣଙ୍କୁ ହେଫାଜତକୁ ନେଇଛି। ଅନ୍ୟ ଅଭିଯୁକ୍ତମାନେ ପୋଲିସ ହେଫାଜତକୁ ଆସିବେ ବୋଲି କହିଛନ୍ତି ଧର୍ମଶାଳା ବିଧାୟକ। ନିଶ୍ଚୟ ତା ବାଟରେ ଯିବ ଏବଂ ଯେଉଁମାନେ ଦୋଷୀ ଅଛନ୍ତି ତାଙ୍କୁ ନିଶ୍ଚୟ ସେମାନଙ୍କୁ ଆରେଷ୍ଟ କରାଯିବ। ଯାହା ଖବର ପାଇଛୁ 10 ଜଣ ସେଥିରୁ ଯେ ଏହି ମରଣାତ୍ମକ ଆକ୍ରମଣ ଯେ କରିଥିଲେ 10 ଜଣ ସେମାନେ ଆରେଷ୍ଟ ହୋଇସାରିଲେଣି ଏବଂ ପୋଲିସ ସେଠି ଅଛନ୍ତି। 3ଟି କାଟାଗୋରୀ ଗ୍ରୁପ୍ କରାହୋଇଛି, ସେଠି ନିଜେ ଅଛନ୍ତି, କାଲିଠୁ ପୋଲିସ ଅଛନ୍ତି ଏବଂ ସେ ବାକି ଯିଏ ଆସାମୀ ସେଥିରେ ଇନଭଲ୍ଭ ଅଛନ୍ତି ସମସ୍ତଙ୍କୁ ଆରେଷ୍ଟ କରାହେବା ପାଇଁ ସରକାର ତରଫରୁ ପୁରା ତାଙ୍କୁ କୁହାଯାଇଛି ଏବଂ ଦୋଷ କରିଥିବା ବ୍ୟକ୍ତିଟି ଆରେଷ୍ଟ ହେବ। ବିନା ଦୋଷରେ ଯେମିତି ବିଜୁ ଜନତା ଦଳର କାର୍ଯ୍ୟକ୍ରମ ହେଉଥିଲା ସେଭଳିଆ କୌଣସି ଲୋକଙ୍କୁ କିଛି ହାର୍ମ ପଠାହେବନି। ଏବଂ ସମ୍ବିଧାନରେ ଅହିଂସା ନବୀନଙ୍କ ଆହ୍ୱାନର ମୁଖ୍ୟ ସୂତ୍ରଧର ଥିଲେ ସାଂଗଠନିକ ସମ୍ପାଦକ ବବି ଦାସ। ଏବେ ନବୀନ ପ୍ରତିକ୍ରିୟା ରଖିବେ ନା ନାହିଁ? ନବୀନ ଏବେ ମୁଖ୍ୟମନ୍ତ୍ରୀ ନାହାନ୍ତି, ବିରୋଧୀ ଦଳ ନେତା ହୋଇ କାହିଁକି ପ୍ରତିକ୍ରିୟା ଦେଉନାହାନ୍ତି ନବୀନ? ଯାଜପୁରରୁ ପରମେଶ୍ୱର ବେହୁରାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।